খবর হি খবর। ନାମାଙ୍କନ ପତ୍ର ଦାଖଲ କରିଛି। ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୋର କୃତଜ୍ଞତା ଜଣାଇବି। ସେ ମୋତେ ଆଉଥରେ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ସୁଯୋଗ ଦେଇଛନ୍ତି କଟକ ସଦରବାସୀଙ୍କର ସେବା କରିବା ପାଇଁ, ଏବଂ କଟକ ସଦରର ପ୍ରତ୍ୟେକ ମୁରବୀ, ଗୁରୁଜନ, ମା ମାଉସୀ ଏବଂ ଯୁବକ ସାଥୀମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି। ସେମାନେ ମଧ୍ୟ ତାଙ୍କର ସ୍ନେହ, ତାଙ୍କ ଆଶୀର୍ବାଦ ଅତୁଟ ରଖିଛନ୍ତି ଏବଂ ଆଗାମୀ ନିର୍ବାଚନରେ ସମସ୍ତଙ୍କର ସହଯୋଗ ମୁଁ କାମନା କରୁଛି ଏବଂ ସମସ୍ତଙ୍କ ଆଶୀର୍ବାଦ ବି କରୁଛି।